ଏହି ଭିଡ଼ିଓଟି ଟୋଟାଲି କାଳ୍ପନିକ ଓ ମନୋରଞ୍ଜନ ଭିତ୍ତିକ ଅଟେ। ଯାହା ହଜମ ହେବ ରଖିବେ, ଯାହା ହଜମ ନ ହେବ ଦୟାକରି ଆମକୁ କ୍ଷମା କରିଦେବେ। ଜୟ ଜଗନ୍ନାଥ। ଏ ଡବଲ ହେଲମେଟ କାଇଁ ହଜାର ଟଙ୍କା ଫାଇନ୍ ମାର। ସାର୍ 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 ଇଏ ଅସଜା ଲୋକ ସାର୍, ପ୍ରବଳ ତାକୁ ଝାଡ଼ା ମାରୁଛି ସାର୍, ଓହ୍ଲେଇ ପାରିବୁନି ସାର୍। ସେପଟେ ରାସ୍ତାରୁ ଅଜା ଅସଜା ତମ ଘର ବାଡ଼ିକି ବଢ଼ିଲୁନି ସାର୍। ସାର୍ ଇଏ ମୋର ସାର୍ କେହି ନୁହଁ ସାର୍, ଇଏ ସାର୍ ଗୋଟେ ବକରା ଖାଲି ବି ହେଇଯାଇଛି ପକେଟ ସାର୍, ବକରା ଦେଖା ଯାଉନାହାନ୍ତି। ମୁଁ ଚାକିରି କହିବିନି ସାର୍, ଭୁଲଛି ହାତଟା ପଡ଼ିଗଲା ସାର୍। ଗାଡି ଯାଉନି ସାର, ମାରି ଦଉ ସେ ଟିକେ ଟିକେ ସେ ମାରୁଛନ୍ତି ଟିକେ। କ'ଣ କିରେ ଏତେ ରେସ୍ରେ ମାଟି ଯାଉଛୁ, ଡାକିନେ ଶୁଣୁନୁ, ଡବଲ ହେଲମେଟ ନାହିଁ, ତିନି ଜଣ ପୁଣି। ସରି ସାର୍, ସାର୍ ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା ସାର୍, ତାକୁ ନଉ ନଉ ଆଉ ଗୋଟେ ପିଲାକୁ ପୁଣି ତାକୁ ନେଇ ଗଲି ତା ସହିତ। ଆକ୍ସିଡେଣ୍ଟ? ଆଜ୍ଞା ସାର୍। ଆଚ୍ଛା ଆଚ୍ଛା, ଏତେ ଆମ୍ବୁଲାନ୍ସ ବୁଲୁଛି, ତୁ ଡାକି ପାରିଲେ ତୋ ବାଇକ୍ଟା ଆମ୍ବୁଲାନ୍ସ କରିଦେଲି। ନା ସାର୍, ବାଇକ୍ଟା ସାର୍ ଆମ୍ବୁଲାନ୍ସ ଆସ ସାର୍ ଲେଟ୍ ହେଇଯାଇଥାନ୍ତା ସାର୍, ପିଲାଟା ମରିଯାଇଛନ୍ତି ସାର୍। ଆଇଛୁ ଆଉ ନା, 5000 ଫାଇନ୍ ପାରିବ। ଆରେ ଫାଇନ୍ କାଟ ସାର୍। ଶୁଣନ୍ତୁ ସାର୍, ଫାଇନ୍ ଦେବୁ 5000 ସାର୍। ଆପଣ ତ ଆଇନର ରକ୍ଷକ ସାର୍, ଆପଣ ଦୁଇ ଜଣ ଆସିଛନ୍ତି, କେତେଟା ହେଲମେଟ୍ ପିନ୍ଧିଛନ୍ତି? ଆରେ ଶୁଣ, ତୁମକୁ ଧରିବା ପାଇଁ ଆମେ ଏଠି ଦୌଡ଼ିକି ଆସୁଛୁ, ଜାଣିପାରୁନ ମୋତେ କିଛି ସାର୍? ଆପଣ ମୋତେ ଜାଣିନାହାନ୍ତି, ଟୁକୁନାହାଙ୍କ ଷ୍ଟାଇଲରେ ତମ ପୁଅ ପୁଅ ଆମ ପୁଅ କ'ଣ ପେଲେଇ ପୁଅ ଭାଷା କ'ଣ କହୁଛୁ? ନାଇଁ ନାଇଁ ସାର୍, ସରି ସରି ସାର୍, ଆମ ଭୁଲ ଭୁଲ ଆଉ ଆପଣଙ୍କ ଭୁଲ ନିର୍ଭୁଲ। ମାନେ
ଡବଲ ହେଲମେଟ ନାହିଁ ସାର୍, ଆଗରେ ସାର୍ ପୋଲିସ ପୋଲିସ ବାଡ଼ିରେ ଖୋବି ଦେଇଯିବ ଭାଇ। ମୁଁ ଚାଲିକି ଯିବା ଅବସ୍ଥା ନାହିଁ, ମତେ ନେଇଯା, ଯାହା ହବ ମୁଁ ବୁଝିବି ଭାଇ। ଡବଲ ହେଲମେଟ ଫାଇନ୍ 1000 ସାର୍ ନେଇଯିବ। ଓ ହେଇଯିବ ଭାଇ, ଜଲ୍ଦି ନେଇଯାଅ, ଯାହା ହବ ମୁଁ ବୁଝିବି। ଓ ହୋ ଭାଇ, ଆସ ଆସ ଆସ, ବସ ଆରାମସେ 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 ବସ ଭାଇ। ଗାଡ଼ିରେ ଭାଇ କରିବନି। ଡବଲ ହେଲମେଟ କାହିଁ, ହଁ 1000 ଫାଇନ୍ ମାର ସାର୍। ଇଏ ଅସଜିଆ ଲୋକ ସାର୍, ପ୍ରବଳ ତାକୁ ଝାଡ଼ ମାରୁ ସାର୍, ଓହ୍ଲେଇ ପାରିବନି ସାର୍। ସେପଟେ ରାସ୍ତା ଅସଜିଆ ତମ ଘର ବାଡ଼ିକି ପଡ଼ିଲୁନି ସାର୍, ଇଏ ମୋର ସାର୍ କେହି ନୁହଁ ସାର୍, ଇଏ ସାର୍ ରାସ୍ତାରୁ ତାକୁ ନେଇକି ଆସିଲି ସାର୍। ଝାଡ଼ ମାରୁ ସାର୍, ଓହ୍ଲେଇ ହବନି, ପ୍ରବଳ ମାରୁଛି ତାକୁ ସାର୍। କିଛି କିଛି ଶୁଣା ଶୁଣ ନାହିଁ, ଓହ୍ଲେ 1000 ବାର କରୁଛୁ, ବାର କର ଭାଇ। ଭାଇ ତମେ କ'ଣ କର ସାର୍, ଭାଇ ତମକୁ ତମ ଭରସାରେ ଭାଇ ନେଇଯାଇଛି, ତମେ ଭାଇ ଭାଇ ମୋ କାମ ତ ସରିଗଲା, ଆଉ ତମ କାମ ବଗେଇ ହେଇଯାଇଥିବ। ହଉ ଭାଇ, ତାହେଲେ ମୁଁ ଆସୁଛି, ବାଏ। पर क्यों, मेरा गुनाह क्या है? गुनाह तुम्हारा नहीं, तुम्हारे गरीबपन का है। हम जब घूमने के लिए जाते हैं, हम चल चल के जाते हैं, ऑटो में जाते हैं, तुम्हारा जो बड़ा आपा का जो धतरा भाई के उसमें जाते हैं। पता है मेरे फ्रेंड्स लोग क्या बोलते हैं? बोलते हैं तुम्हारा बॉयफ्रेंड इस टाइप का है, उस टाइप का है। मैं क्या करूँ, क्या बोलूँ मेरे फ्रेंड्स लोग को? ऐसे तुम्हारा रास्ता वहाँ, मेरा मेरा रास्ता यहाँ। मैं जा रही, प्लीज जानू ମୁଁ କଥାଟେ ବୁଝିବାକୁ ଚେଷ୍ଟା କର। ଏଟା ହିନ୍ଦୀ, ଏଟା ବୁଝିପାରିବନି ଓଡ଼ିଆ। ପ୍ଲିଜ ଜାନୁ ମେରି ବାତ କର, ସମାଜରେ କି କୋସିସ କର। ଆରେ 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 ଶୁନ ଶୁନ, ଲାଟିନ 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 ଟାକି ଆର ପଡ଼ି ଯାଅ କି ପଡ଼ିଯିବ କହିଲି। ଆରେ ଶୁନ ଶୁନ, ମେରି ବାତ କହ। କ୍ୟା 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 କ୍ୟା, ଏକ ବାର ଧ୍ୟାନ ରଖୋ, ଜବ ନୟା ବାଇକ ଲେକେ ଆଓଗେ ନା, ହମାରା ଲଭ ତବ ଶୁରୁ ହୋଗା। ବହୁତ ଦିନ ପରେ ଆଜି ସାର୍ ମୋ ଗାର୍ଲଫ୍ରେଣ୍ଡ ଦେଖା ହେଲା ସାର୍, ଦୁଇ ଚଢ଼େଇ ଉଡ଼ିବା ସମୟରେ ଆପଣ ଆମ ଡେଣା କାଟି ଦେଉଛନ୍ତି ସାର୍। ତମ ଦୁଇ ଚଢ଼େଇର ଡେଣା କାଟିବ, ଆଗ ଫାଇନ୍ କାଟ ମୋ ଖାତାରେ ଦୟାକରୁ ସାର୍, ସାର୍ ପଇସା ପତ୍ର ସାର୍ ନାହିଁ ସାର୍। 1000 ଟଙ୍କା ଟିକେ କାଟିଦେ, ଜଲ୍ଦି ଜଲ୍ଦି ଫୁଟ ସାର୍। ସାର୍ ସାର୍ ଦୟାକରୁ ସାର୍, 1000 ଟଙ୍କା ସାର୍, 1000 ଟଙ୍କା କେତେବେଳେ ଅଛି ସାର୍? ଆମେ ଯିବୁ ପୁଣି ବୁଲାବୁଲି କରିବୁ ଟିକେ। ହଉ ହଉ ଛାଡ଼, 5 ଟଙ୍କା।
एडी था मो जाय के आसी सर सर पैसा दे अरे एक्सक्यूज नहीं साइड रो हम आसी ए नियो हेलमेट आज इठारु हेलमेट व्यवहार करो काई ना एंत अनेक जगह चेकिंग चल छी निजो जीवन आगो रक्षा करो ता परे आउ जो एथर को दी चढ़े उड़ो कि जहा कोच करो आगो हेलमेट व्यवहार करो जीवन बंचिले जत्ते उड़ुचो उड़ो थैंक यू सर थैंक यू वेरी मच डबल हेलमेट जो व्यवहार करिया को सरकार नियम करछंती से नियम रे जदी एमती ही करनते जो पैसा फाइन नोचन सेटा जदी लोक को दियते हेलमेट किनकी ताले ए समाज बदली जाने सर थैंक यू वेरी मच सर थैंक यू वेरी मच जाओ एथरो आराम से जीवो थैंक यू सर ओके नमस्कार फ्रेंड्स हमर ए किछि दिन होबो माने जनवरी 1 रु सरकार करिसेंती डबल हेलमेट पिंधिकी समस्त जिबे तो बहुत भलो नियम करिसेंती हेले से जो नियम करिसेंती वर्तमान जो फाइन कटा डबल हेलमेट पई समस्त पाखर तो पैसा नाही जे समस्त आउट आउट हेलमेट किनिया पई तो जदि भी से नियम करिसेंती ताले सरकार को निवेदन जे जो डबल हेलमेट करिसेंती आ फाइन जो काटुचेंती 500 किबा 1000 से 500 टका नेकी जदि लोक मानको गोटे हेलमेट किनिकी दियंते या हेलमेट गोटे दियंते ताले बहुत भलो हंता तो आमे कथा तो आमे कहि देलु बाकी आपन मानको इच्छा जदि आपमानको हम वीडियो भल लागि थाए ताहले लाइक कमेंट शेयर करिवे आ जदि सरकार ई सब को ध्यान दियंते ताले बहुत भला जय जगन्नाथ नमस्कार।